ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଉପଦେଶ ଶୁଣିବା ଦ୍ୱାରା ଆମ ଜୀବନରେ କଣ ଉପକାର ହୋଇଥାଏ ଏବଂ କେଉଁଭଳି ଭାବରେ ଆମେ ଉପଦେଶକୁ ଶୁଣିଲେ ଆମ ଜୀବନରେ ତାହା ଲାଭଦାୟକ ହୋଇଥାଏ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ହଁ ବନ୍ଧୁଗଣ, ଆମେ ଆମର ଦୈନନ୍ଦିନ ଜୀବନରେ ପ୍ରତି ଘଣ୍ଟାରେ ପ୍ରତିଦିନ ମୋଟିଭେସନାଲ ଭିଡିଓସ୍ ଦେଖିଥାଉ, ମୋଟିଭେସନାଲ ସ୍ପିଚ୍ ଶୁଣିଥାଉ ଏବଂ ବଡ ବଡ ସଭାରେ ଯୋଗ ଦେଇଥାଉ, ସତ୍ସଙ୍ଗରେ ଯୋଗ ଦେଇଥାଉ ଏବଂ ବକ୍ତାମାନଙ୍କ ଠାରୁ ବକ୍ତବ୍ୟ ଶୁଣିଥାଉ। କିନ୍ତୁ ତାହା ସମସ୍ତଙ୍କ ଜୀବନରେ ଲାଭଦାୟକ ହୋଇନଥାଏ। କିଛି ଲୋକଙ୍କ ମଧ୍ୟରେ ଲାଭଦାୟକ ହୋଇଥାଏ ଆଉ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଲାଭଦାୟକ ହୋଇନଥାଏ। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ନୂତନ ଭାବରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଥରେ ଜଣେ ବ୍ୟକ୍ତି ବୁଦ୍ଧଙ୍କୁ ପଚାରିଲେ। ଆପଣମାନେ ବୁଦ୍ଧଙ୍କର ନାମ ନିଶ୍ଚିତ ଭାବରେ ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ। ସେ ବ୍ୟକ୍ତି ଜଣକ ତାଙ୍କୁ ପଚାରିଲେ, ଆପଣଙ୍କର ଉପଦେଶ ଶୁଣିଲା ପରେ ମଧ୍ୟ ଲୋକମାନଙ୍କର କାହିଁକି ଦୁଃଖ ଦୂର ହଉନାହିଁ? ବୁଦ୍ଧ ସେହି ବ୍ୟକ୍ତି ଜଣକୁ ଉତ୍ତର ଦେଲେ, ଉପଦେଶ ଶୁଣିବା ଦ୍ୱାରା ଆମର ଦୁଃଖ ଦୂର ହୁଏ ନାହିଁ। ଉପଦେଶକୁ ଶୁଣିଲା ପରେ ସେହି ଉପଦେଶ ଅନୁଯାୟୀ ଯଦି ଚାଲିବା, ସେହି ଉପଦେଶ ଅନୁଯାୟୀ ଯଦି କାର୍ଯ୍ୟ କରିବା, ତେବେ ଯାଇ ଆମର ଦୁଃଖ ଦୂର ହୋଇଥାଏ। ଅନେକ ଲୋକ ଉପଦେଶ ଶୁଣନ୍ତି, କିନ୍ତୁ ହୃଦୟକୁ ନିଅନ୍ତି ନାହିଁ। ତେଣୁ ତାଙ୍କ ଜୀବନରେ ସମସ୍ୟା ଗୁଡ଼ିକ ପିଛା ଛାଡ଼ନ୍ତି ନାହିଁ। ସେମାନେ ଗୋଟିଏ ଦୁଃଖ ଭରା ଜୀବନ କାଟନ୍ତି। ବୁଦ୍ଧ ଏହିପରି ଆପଣା ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ, କିନ୍ତୁ ସେହି ଉପଦେଶ କିଛି ଶିଷ୍ୟମାନଙ୍କ ଉପରେ ପ୍ରଭାବିତ କରୁଥିଲା ଆଉ କିଛି ଶିଷ୍ୟମାନଙ୍କ ଉପରେ ନାହିଁ। ଯେଉଁମାନେ ଉପଦେଶ ଅନୁସାରେ କର୍ମ କରନ୍ତି, ଉପଦେଶ ଅନୁସାରେ ଚାଲନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଜୀବନ ବଦଳିଥାଏ ଏବଂ ସେମାନେ କିଛି ନା କିଛି ନୂତନ ଭାବରେ କିଛି କାର୍ଯ୍ୟ କରିଥାନ୍ତି। ଦିନକର ଘଟଣା, ଦିନେ ବୁଦ୍ଧଙ୍କର ଶିଷ୍ୟ ବୁଦ୍ଧଙ୍କୁ ପଚାରିଲେ, ଆପଣଙ୍କର ଉପଦେଶ ଶୁଣିଲା ପରେ କଣ ସମସ୍ତଙ୍କର କଲ୍ୟାଣ ହୋଇଥାଏ? କଣ ସମସ୍ତଙ୍କର ଦୁଃଖ ଦୂର ହୋଇଥାଏ? ଆଉ ବୁଦ୍ଧ ତାଙ୍କୁ କହିଲେ, କିଛି ଲୋକଙ୍କର ଦୁଃଖ ଦୂର ହୋଇଥାଏ ଆଉ କିଛି ଲୋକଙ୍କର ହୋଇନଥାଏ। ଶିଷ୍ୟ ଜଣକ ପୁଣି ଥରେ ପଚାରିଲେ, ଆପଣଙ୍କର ଉପଦେଶ ଶୁଣିଲା ପରେ ସମସ୍ତଙ୍କୁ ଶାନ୍ତି କାହିଁକି ମିଳିନଥାଏ? ଏହି ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ବୁଦ୍ଧ ଆପଣା ଶିଷ୍ୟ ଜଣକୁ ପ୍ରଶ୍ନ ପଚାରିଲେ, ଯଦି ଅଜଣା ବ୍ୟକ୍ତି ତୁମକୁ ରାଜମହଲ ଯିବା ରାସ୍ତା ପଚାରେ, ତେବେ ତୁମେ ତାକୁ ରାଜମହଲ ଯିବା ରାସ୍ତା କହିବ କିମ୍ବା ଦେଖେଇବ। ତଥାପି ସେ ସେହି ରାସ୍ତାରେ ନ ଯାଇ ଅନ୍ୟ ରାସ୍ତାକୁ ଚାଲିଯାଏ କିମ୍ବା ସେହି ରାସ୍ତା ଭୁଲିଯାଏ, ତେବେ ତୁମେ କଣ କରିବ? ତାପରେ ଶିଷ୍ୟ ଜଣକ କହିଲେ, ମୋର କେବଳ ତାଙ୍କୁ ରାସ୍ତା ଦେଖେଇବାର ଥିଲା। ମୁଁ ତାଙ୍କୁ ରାସ୍ତା ଦେଖେଇଲି। ତଥାପି ସେ ଯଦି ରାସ୍ତା ଭୁଲିଯାଏ କିମ୍ବା ସେହି ରାସ୍ତାରେ ନ ଯାଏ, ତେବେ ମୁଁ ଆଉ କଣ କରିବି? ତାପରେ ବୁଦ୍ଧ କହିଲେ, ଠିକ ସେହି ପ୍ରକାରେ ମୁଁ ମଧ୍ୟ ଲୋକମାନଙ୍କୁ ମାର୍ଗଦର୍ଶନ କରାଇଥାଏ, ରାସ୍ତା ଦେଖାଇଥାଏ, ଭଲ ମନ୍ଦ ଉପରେ ଅନ୍ତର କହିଥାଏ। ତଥାପି ଲୋକମାନେ ଯଦି ସେହି ରାସ୍ତାରେ ନ ଯାଆନ୍ତି, ସେହି ରାସ୍ତାକୁ ଭୁଲି ଯାଆନ୍ତି, ତେବେ ମୁଁ ବି କଣ କରିବି? ତାପରେ ବୁଦ୍ଧ ଆପଣା ଶିଷ୍ୟକୁ ବୁଝାଇ କହିବାକୁ ଲାଗିଲେ, ଯାହା ମୁଁ ଉପଦେଶ ଦିଏ, ତାହାକୁ ହୃଦୟରେ ରଖିବା କିମ୍ବା ନ ରଖିବା, ତାହା ଲୋକମାନଙ୍କର ନିର୍ଣ୍ଣୟ ହୋଇଥାଏ। ଯେଉଁମାନେ ଉପଦେଶକୁ ଗ୍ରହଣ କରନ୍ତି, ଯେଉଁମାନେ ଉପଦେଶ ଅନୁଯାୟୀ ଚାଲନ୍ତି, ସେମାନଙ୍କର କଲ୍ୟାଣ ହୋଇଥାଏ ଏବଂ ତାଙ୍କ ଜୀବନରେ ସୁଖ ଆଉ ଆନନ୍ଦ ମିଳିଥାଏ। ଯେଉଁମାନେ ଉପଦେଶକୁ ଶୁଣନ୍ତି ନାହିଁ କିମ୍ବା ଉପଦେଶ ଅନୁଯାୟୀ ଚାଲନ୍ତି ନାହିଁ, ସେମାନଙ୍କ ଜୀବନରେ ସର୍ବଦା ଦୁଃଖ ଭରା ଜୀବନ କାଟିଥାନ୍ତି। ଉପଦେଶ ଆମକୁ ରାସ୍ତା ଦେଖାଇଥାଏ, କିନ୍ତୁ ସେହି ରାସ୍ତାରେ ଚାଲିବା କିମ୍ବା ନ ଚାଲିବାର ନିର୍ଣ୍ଣୟ ଆମକୁ କରିବାକୁ ପଡ଼ିବ। ଯେତେବେଳେ ଆମେ ବକ୍ତବ୍ୟ ଶୁଣିଥାଉ, ସଭାରେ ଯୋଗ ଦେଇଥାଉ, ସତ୍ସଙ୍ଗରେ ଯୋଗ ଦେଇଥାଉ ଏବଂ ସେଠାରେ ପ୍ରବଚକ ମାନଙ୍କ ଠାରୁ ପ୍ରବଚନ ଶୁଣିଥାଉ, ବକ୍ତାଙ୍କ ଠାରୁ ବାକ୍ୟ ଶୁଣିଥାଉ, ମୋଟିଭେସନାଲ ସ୍ପିଚ୍ ଶୁଣିଥାଉ, ମୁଖ୍ୟତଃ ସେହି ସମୟରେ ଆମେ ତିନି ପ୍ରକାରରେ ଶୁଣିଥାଉ। ପ୍ରଥମଟି ହେଲା ବାର୍ତ୍ତା, ଦ୍ୱିତୀୟଟି ହେଲା ଆଦେଶ ଏବଂ ତୃତୀୟଟି ହେଲା ଉପଦେଶ। ଏହି ତିନୋଟି ପ୍ରକାରରେ ଆମେ ବକ୍ତବ୍ୟକୁ ଶୁଣିଥାଉ। ଆମ୍ଭମାନଙ୍କ ମଧ୍ୟରେ କିଛି ଲୋକ ବକ୍ତବ୍ୟକୁ ବାର୍ତ୍ତା ରୂପରେ ଶୁଣନ୍ତି, ବାର୍ତ୍ତା ରୂପରେ ତାକୁ ଗ୍ରହଣ କରନ୍ତି। ସେମାନେ ସଭାରେ ଯୋଗ ଦିଅନ୍ତି, ସତ୍ସଙ୍ଗରେ ଯୋଗ ଦିଅନ୍ତି ଏବଂ ସେଠାରେ ବହୁ ସମୟ ଧରି ସେମାନେ ବାକ୍ୟ ଶୁଣନ୍ତି, ପ୍ରବଚନା ଶୁଣନ୍ତି ଏବଂ ସଭା ଶେଷ ହୋଇଯାଏ, ତେବେ ସେମାନେ ଘରକୁ ଫେରି ଆସନ୍ତି। ଶୁଣିଥିବା ବାକ୍ୟ ଉପରେ କିମ୍ବା ପ୍ରବଚନା ଉପରେ ସେମାନେ କୌଣସି ପ୍ରକାର ବି ପ୍ରଶ୍ନ କରନ୍ତି ନାହିଁ। ଯାହା ବି ଶୁଣନ୍ତି, ତାହାକୁ ହୃଦୟରେ ନିଅନ୍ତି ନାହିଁ, ଯାହା ଫଳରେ କି ଶୁଣିଥିବା ପ୍ରବଚନା କିମ୍ବା ବାକ୍ୟ ତାଙ୍କ ଜୀବନରେ ଲାଭଦାୟକ ହୋଇନଥାଏ। ଯେଉଁମାନେ ବକ୍ତବ୍ୟକୁ ଆଦେଶ ରୂପରେ ଶୁଣନ୍ତି, ଆଦେଶ ରୂପରେ ତାକୁ ଗ୍ରହଣ କରନ୍ତି, ସେମାନେ ମଧ୍ୟ ସଭାରେ ଯୋଗ ଦିଅନ୍ତି, ସତ୍ସଙ୍ଗରେ ଯୋଗ ଦିଅନ୍ତି ଏବଂ ସେଠାରେ ବହୁ ସମୟ ଧରି ପ୍ରବଚନ ଶୁଣନ୍ତି, ବାକ୍ୟ ଶୁଣନ୍ତି ଏବଂ ଶୁଣିଲା ମାତ୍ରେ ହିଁ ସେମାନେ କିଛି ନ ବୁଝି ଅଚାନକ ଭାବରେ କାର୍ଯ୍ୟ କରିବାକୁ ଆରମ୍ଭ କରିଦିଅନ୍ତି। ଯାହା ବି ସେମାନେ କାମ କରନ୍ତି, ସେହି କାମ ଉପରେ ସେମାନଙ୍କର ବିଶେଷ ଜ୍ଞାନ ନଥାଏ, ସେହି କାମ ବିଷୟରେ ସେମାନେ ବୁଝି ନଥାନ୍ତି। ଆଦେଶ ପାଇବା ମାତ୍ରେ ହିଁ ସେମାନେ କାମ କରିବାକୁ ଆରମ୍ଭ କରିଦିଅନ୍ତି, ଯାହା ଫଳରେ କି ତାଙ୍କ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ଯେଉଁମାନେ ବକ୍ତବ୍ୟକୁ ଉପଦେଶ ରୂପରେ ଶୁଣନ୍ତି, ଉପଦେଶ ରୂପରେ ତାକୁ ଗ୍ରହଣ କରନ୍ତି, ସେମାନେ ମଧ୍ୟ ସଭାରେ ଯୋଗ ଦିଅନ୍ତି, ସତ୍ସଙ୍ଗରେ ଯୋଗ ଦିଅନ୍ତି ଏବଂ ସେଠାରେ ବହୁ ସମୟ ଧରି ସେମାନେ ବକ୍ତାଙ୍କ ଠାରୁ ବକ୍ତବ୍ୟ ଶୁଣିଥାନ୍ତି, ପ୍ରବଚନ ଶୁଣିଥାନ୍ତି। ସେହି ସମୟରେ ତାଙ୍କ ମନରେ ପ୍ରଶ୍ନ ଉଠିଥାଏ, ସେମାନେ ପ୍ରଶ୍ନ ପଚାରିଥାନ୍ତି। ଯଦି କୌଣସି ସଭାରେ କିମ୍ବା ସତ୍ସଙ୍ଗରେ ପ୍ରଶ୍ନ ଉତ୍ତର କରିବାର ଅନୁମତି ଥାଏ, ତେବେ ସେମାନେ ସିଧାସଳଖ ଭାବରେ ବକ୍ତାଙ୍କୁ ପ୍ରଶ୍ନ କରିଥାନ୍ତି। ଯଦି ନଥାଏ, ତେବେ ସେମାନେ ତାଙ୍କର ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ଇଣ୍ଟରନେଟ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡିଆ ଜରିଆରେ ସେ ଖୋଜନ୍ତି ଏବଂ ଯେତେବେଳେ ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇଯାଆନ୍ତି, ତାକୁ ବୁଝିଯାଆନ୍ତି, ତାପରେ ସେମାନେ କର୍ମ କରିବାକୁ ଆରମ୍ଭ କରିଦିଅନ୍ତି। ଏହି ତିନି ପ୍ରକାର ମାଧ୍ୟମରେ ଆମେ ବକ୍ତବ୍ୟ ଶୁଣିଥାଉ, ବାକ୍ୟ ଶୁଣିଥାଉ, ପ୍ରବଚନ ଶୁଣିଥାଉ। ଏହି ତିନି ପ୍ରକାର ମାଧ୍ୟମ ମଧ୍ୟରେ ଆପଣଙ୍କୁ କୋଉ ପ୍ରକାରଟି ଭଲ ଲାଗୁଛି, ତାହା ଆପଣମାନେ ଗ୍ରହଣ କରିପାରନ୍ତି। ମୋ ମତରେ ତ ତିନି ନମ୍ବର ପ୍ରକାରଟି ବହୁତ ଉତ୍ତମ ଅଟେ। ଯଦି ଆମେ ତୃତୀୟ ନମ୍ବର ମାଧ୍ୟମକୁ ଗ୍ରହଣ କରିବା, ଯାହାକି ଉପଦେଶ, ଯେକୌଣସି ବକ୍ତବ୍ୟକୁ ଯଦି ଆମେ ଉପଦେଶ ଭାବରେ ଗ୍ରହଣ କରିବା, ଉପଦେଶ ଭାବରେ ଶୁଣିବା, ତାହାକୁ ବୁଝିବା ଏବଂ କାର୍ଯ୍ୟ କରିବା, ତେବେ ଯାଇ ଆମ ଜୀବନରେ ସୁଖ ଏବଂ ଶାନ୍ତି ମିଳିବ। ଏବେ ଆମ୍ଭେମାନେ ଜାଣିବା, ବକ୍ତବ୍ୟକୁ ଉପଦେଶ ଭାବରେ ଶୁଣିଲେ କିମ୍ବା ଉପଦେଶ ରୂପରେ ଗ୍ରହଣ କଲେ ଆମ ଜୀବନରେ କଣ ଲାଭଦାୟକ ହୋଇଥାଏ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ପାଞ୍ଚଟି ଲାଭଦାୟକ ବିଷୟରେ କହିବାକୁ ଚାହେଁ। ବକ୍ତବ୍ୟକୁ ଯଦି ଉପଦେଶ ଭାବରେ ଶୁଣିଲେ ଆମ ଜୀବନରେ ପାଞ୍ଚଟି ଲାଭଦାୟକ ବିଷୟ ହୋଇଥାଏ। ପ୍ରଥମଟି ହେଲା, ଆମେ ଅନ୍ୟମାନଙ୍କ ଭୁଲ ବିଷୟରେ ଜାଣିଥାଉ, ଯାହାଦ୍ୱାରା କି ଆମେ ସେହି ଭୁଲ କରିନଥାଉ। ଦ୍ୱିତୀୟଟି ହେଲା, ଆମ ମଧ୍ୟରେ ନୂତନ ଶକ୍ତି ପ୍ରବାହିତ ହୋଇଥାଏ, କିଛି ନୂତନ କାର୍ଯ୍ୟ କରିବାରେ ଇଚ୍ଛା ଶକ୍ତି ବଢାଇଥାଏ। ତୃତୀୟଟି ହେଲା, ଆମେ ପୂର୍ବ ଅପେକ୍ଷା 50% ଅଧିକ ଦକ୍ଷତା ଭାବରେ କାର୍ଯ୍ୟ କରିବାରେ ସକ୍ଷମ ହୋଇଥାଉ। ଚତୁର୍ଥଟି ହେଲା, ଆମେ ଏକ ସକାରାତ୍ମକ ଭାବରେ ଚିନ୍ତା କରିଥାଉ। ଆଉ ପଞ୍ଚମଟି ହେଲା, ଆମେ ପୂର୍ବ ଅପେକ୍ଷା 70% ଅଧିକ ଖୁସିରେ ରହିଥାଉ। ହଉ ବନ୍ଧୁଗଣ, ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।